ଜୟ ଜଗନ୍ନାଥ। ଭାରତବର୍ଷରେ ଯଦି କାହାକୁ, କେଉଁ ଜାତି ଅଥବା ସମୁଦାୟ ଅଥବା ସମ୍ପ୍ରଦାୟକୁ ଆପଣ ଆକ୍ଷେପ କରିବାକୁ ଚାହୁଁଛନ୍ତି, ତେବେ ସିଏ ହେଉଛନ୍ତି ବ୍ରାହ୍ମଣମାନେ। କାହିଁକି ନା ଏମାନଙ୍କର ଏକତା ନାହିଁ, ଏମାନଙ୍କର ସଂଗଠନ ନାହିଁ, ଏମାନଙ୍କର ଭାଇଚାରାର ସେଭଳି ଭାବନା ନାହିଁ, ଯାହାଦ୍ୱାରା କି ଏଇ ଯେଉଁ ତଥାକଥିତ କିଛି ମାତ୍ର କିଛି ଜଣ ଭିମ୍ଟା ଗୋଟେ ଲାଗିଛନ୍ତି ବ୍ରାହ୍ମଣମାନଙ୍କୁ ବଦନାମ କରିବା ପାଇଁ। ସେମାନେ କହୁଛନ୍ତି, ବ୍ରାହ୍ମଣ ଆମକୁ ଶୋଷଣ କରିଥିଲେ, ବ୍ରାହ୍ମଣ ଆମକୁ ବହୁତ ପ୍ରକାର କଥା କହୁଛନ୍ତି, କୂଅରୁ ପାଣି ପିଆଇ ଦେଉନଥିଲେ, ଏମିତିକି ଦୁନିଆ ପ୍ରକାର ଆମକୁ ଅବାନ୍ତର କର ଆମଠୁ ଇଏ କରୁଥିଲେ। ତେଣୁ ଏସବୁ କଥା ଗୁଡ଼ାକୁ ବଳିକିରି ଜଣେ ଆଇଏଏସ୍ ଅଫିସର ଇଏ ସମସ୍ତଙ୍କୁ ବଳିଗଲେ ଏବଂ ସେ ସିଧା କହିଲେଣି କ'ଣ ନା ବ୍ରାହ୍ମଣ ଝିଅଙ୍କୁ ବାହା ହେବ। ଆମେ ଏଠି ଗୋଟିଏ କଥା କହୁଛୁ, ଅନ୍ୟ ଆପଣମାନେ ଯେଉଁମାନେ ଅଛନ୍ତି, ଅନ୍ୟ ଆପଣମାନେ ଆପଣମାନଙ୍କ ଝିଅକୁ ଆଣିକି ବ୍ରାହ୍ମଣ ପୁଅମାନଙ୍କୁ ବାହା ଦିଅନ୍ତୁ। ଆପଣମାନଙ୍କର ସାତ ପୁରୁଷ ବ୍ରାହ୍ମଣ ହେଇଯିବ। ତେଣୁ ତା ଆଉ ଗୋଟେ କଥା ହେଉଛି କ'ଣ, ସାଧାରଣତଃ ବ୍ରାହ୍ମଣ ଝିଅମାନଙ୍କର ତେଜକୁ ଦେବତା ମଧ୍ୟ ସହନ କରିପାରନ୍ତିନି। ତମେ ତ ସବୁ ଛାର ମଣିଷ, ତମେ କ'ଣ ଗ୍ରହଣ ମାନେ ଇଏ କରିବ? ତେଣୁ କଥା ହେଉଛି, ବେଳ ଥାଉ ଥାଉ ସତର୍କ ହେଇଯାଅ, ସାବଧାନ ହେଇଯାଅ। ବ୍ରାହ୍ମଣ ଝିଅଙ୍କୁ ହରଣ କଲେ କ'ଣ ଯେ ହଏ, ଏହାର ପ୍ରମାଣ ଆପଣଙ୍କୁ ବହୁତ ଦିଆ ସରିଛି। ଅଞ୍ଜନା ଉଦାହରଣ, ଅଞ୍ଜନା ମିଶ୍ର କେସ୍ରେ କଂଗ୍ରେସ ବିନାଶ ହେଇଗଲା। ସେଇ ଜୁଡୋ କୋଚ୍ ବିରଞ୍ଚି ଦାସ, ଆପଣ ଜାଣିଥିବେ, ପ୍ରସିଦ୍ଧ ବ୍ୟକ୍ତି, ସିଏ ମଧ୍ୟ ସେତେବେଳେ ଆପଣମାନେ ଜାଣିଛନ୍ତି, ଜଣେ ତ୍ରିପାଠୀ ଝିଅକୁ ବାହା ହେଇକିରି ସେ ଯେଉଁ ଭଳିଆ ବିନାଶ ହେଲା ତାର। ତାପରେ ପରେ ଏବେ ବି ଦେଖୁଛନ୍ତି ଆପଣ ହୁମାନ ସାଗର। ଏମିତି ତା ବାବଦେ ଆପଣଙ୍କର ଆଖପାଖ ପାରିପାର୍ଶ୍ୱିକ ଅଞ୍ଚଳରେ ଉଣା ବହୁତ ଆପଣମାନେ ଦେଖିଥିବେ, ଯେଉଁମାନେ କି ବ୍ରାହ୍ମଣ ଝିଅମାନଙ୍କୁ ବାହା ହେଇକିରି କିଭଳି ଦୁର୍ଦ୍ଦଶା ଭୋଗିଛନ୍ତି। ସେଇ ଭିତରେ ଆପଣମାନେ ଯଦି କହିବେ, ଯଦି ପ୍ରକୃତିର ନିୟମ ସବୁ ସମାନ, ସମସ୍ତେ ଏଠି ସବୁ ସମାନ, ଆପଣଙ୍କ ବୁଦ୍ଧି ସମାନ, ଆମ ବୁଦ୍ଧି ସମାନ, ଆପଣଙ୍କ ଜ୍ଞାନ ସମାନ, ଆମ ଜ୍ଞାନ ସମାନ, ତେବେ ଆପଣ ଆରକ୍ଷଣ କାହିଁକି ନେଉଛନ୍ତି? ଆପଣ ଏ ଆରକ୍ଷଣ କାହିଁକି ନେଉଛନ୍ତି? ତା ମାନେ ଭିତରେ କିଛି ଗୋଟେ ଅଛି। ସେଥିପାଇଁ ସମସ୍ତେ ସମାନ ନୁହନ୍ତି। ଆପଣ ଯେଉଁ ପର୍ଯ୍ୟନ୍ତ ଆରକ୍ଷଣ ନେଉଛନ୍ତି, ସେ ପର୍ଯ୍ୟନ୍ତ ଆମେ ଶ୍ରେଷ୍ଠ। ଯେବେ ଏ ଆରକ୍ଷଣ ଉଠିଯିବ, ହଁ, ତାପରେ କହିପାରିବେ ଆମ ପ୍ରକୃତିର ନିୟମ ସମାନ, ପ୍ରକୃତି ସମସ୍ତଙ୍କୁ ଏକାଠି ଗଢ଼ିଛି, ସେଇଟା ଆମେ ମାନିପାରୁ। କିନ୍ତୁ ଯଦି ଆପଣମାନେ ଆରକ୍ଷଣ ପାଉଛନ୍ତି ଏବଂ ସେ ବାବଦର ସମସ୍ତ ସୁବିଧା ପାଉଛନ୍ତି, ତେବେ ବ୍ରାହ୍ମଣମାନେ ଶ୍ରେଷ୍ଠ ଏବଂ ବ୍ରାହ୍ମଣମାନେ ମହାନ। ଜୟ ଜଗନ୍ନାଥ।